ସ୍ୱାଗତମ ବନ୍ଧୁଗଣ, ଆଜିର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ପୃଥିବୀ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଅଛି। ଚାରିଆଡ଼େ ଜଳବାୟୁର ବ୍ୟାପକ ପରିବର୍ତ୍ତନ ପରିଲକ୍ଷିତ ହେଉଛି, ଯାହାଦ୍ୱାରା ଏ ପୃଥିବୀ ପୃଷ୍ଠରେ ବହୁତ ଦୈବୀ ଦୁର୍ବିପାକ, ଝଡ଼, ବାତ୍ୟା, ଅନାବୃଷ୍ଟି, ମରୁଡ଼ି, ବିଶ୍ୱ ଉଷ୍ଣାୟନ, ସବୁଜ କୋଠରୀ ପ୍ରଭାବ ଭଳି ବ୍ୟାପକ ପରିବର୍ତ୍ତନ ଆମ ଜଳବାୟୁକୁ ଅତିଷ୍ଠ କରି ପକାଇଛି। ତେଣୁ ଏ ବିଷୟରେ ଜନସଚେତନତା ନିମିତ୍ତ ମୋର ଆଜିର କବିତା ବିଶ୍ୱ ଜଳବାୟୁର ସଂରକ୍ଷଣ ନିମିତ୍ତ ବୃକ୍ଷରୋପଣ। ତେବେ ଆସନ୍ତୁ ଶୁଣିବା ମୋର କବିତା ବିଶ୍ୱ ଜଳବାୟୁ ସଂରକ୍ଷଣ ନିମିତ୍ତ ବୃକ୍ଷରୋପଣ। ବର୍ତ୍ତମାନ ମୁଁ ମୋର ସ୍ୱରଚିତ କବିତା ଆବୃତ୍ତି କରି ଆପଣମାନଙ୍କୁ ଶୁଣାଇବି। କବିତାର ଶୀର୍ଷକ ଜଳବାୟୁର ସଂରକ୍ଷଣ ପାଇଁ ବୃକ୍ଷରୋପଣ। ସଂସାରେ ମଣିଷ ବଞ୍ଚିବାର ଲାଗି ଲୋଡ଼ା ଖାଦ୍ୟ, ବସ୍ତ୍ର, ବାସ, ତାହାର ସହିତ ଅତି ଦରକାରୀ ସୁସ୍ଥ ନିଶ୍ୱାସ ପ୍ରଶ୍ୱାସ। ସ୍ୱାର୍ଥ ଲିପ୍ସୁ ନର ସ୍ୱାର୍ଥ ସିଦ୍ଧି ଲାଗି ଗଢ଼େ କଳକାରଖାନା, ଗଛଲତା କାଟି କରେ ନାରଖାର ପରିବେଶ ଆନମନା। ଗଛଲତା କାଟି କରେ ନାରଖାର ପରିବେଶ ଆନମନା। ବାୟୁ ପ୍ରଦୂଷଣ ବଢ଼ି ବଢ଼ି ଚାଲେ, ଜଙ୍ଗଲ ବି ନଷ୍ଟ ହୁଏ, ସୁସ୍ଥ ବାୟୁ ଟିକେ ମିଳେନି ଧରାରେ, ଶ୍ୱାସକ୍ରିୟା ଅତି କଷ୍ଟ। ଶୁଦ୍ଧ ବାୟୁ ଟିକେ ମିଳେନି ଧରାରେ, ଶ୍ୱାସକ୍ରିୟା ହୁଏ କଷ୍ଟ। ବରଷା ହୁଏନି ଲୋଡ଼ା ମତେ ଏଠି, ଚାଷକ୍ରିୟା ପ୍ରଭାବିତ। ବରଷା ହୁଏନି ଲୋଡ଼ା ମତେ ଏଠି, ଚାଷ କାର୍ଯ୍ୟ ପ୍ରଭାବିତ। ସବୁଜ କୋଠରୀ ପ୍ରଭାବ ବଢ଼ଇ ଧରଣୀ ହୁଏ ଉତ୍ତପ୍ତ। ସବୁଜ କୋଠରୀ ପ୍ରଭାବ ବଢ଼ଇ ଧରଣୀ ହୁଏ ଉତ୍ତପ୍ତ। ମାଘ ମାସେ ବାଘ ଶୀତ ହେଉନାହିଁ, ଫଗୁଣରେ ସିଝେ ପିଠି, ଶ୍ରାବଣରେ ଘନ ମେଘ ଦେଖା ନାହିଁ, ବ୍ୟତିକ୍ରମ ସବୁ ଏଠି। ଶ୍ରାବଣରେ ଘନ ମେଘ ଦେଖା ନାହିଁ, ସବୁ ବ୍ୟତିକ୍ରମ ଏଠି। କାରଖାନା, ଗାଡ଼ି ମୋଟର ଯାନରୁ ମଣିଷ ନିଶ୍ୱାସ ବାୟୁ ଅଙ୍ଗାରକାମ୍ଳରେ ପରିପୂର୍ଣ୍ଣ, ତାହା ସବୁଜ କୋଠରୀ ବାୟୁ। ଅଙ୍ଗାରକାମ୍ଳରେ ପରିପୂର୍ଣ୍ଣ ତାହା ସବୁଜ କୋଠରୀ ବାୟୁ। ରବି କରେ ଯେଉଁ ଅବଲୋହିତର ରଶ୍ମିଗୁଚ୍ଛ ରହିଥାଏ, ରବି କରେ ଯେଉଁ ଅବଲୋହିତର ରଶ୍ମିଗୁଚ୍ଛ ରହିଥାଏ, ଅଙ୍ଗାରକାମ୍ଳ ସ୍ୱଧର୍ମ ବଳରେ ଆକଣ୍ଠ ସେ ଶୋଷି ନିଏ। ଅଙ୍ଗାରକାମ୍ଳ ସ୍ୱଧର୍ମ ବଳେ ଆକଣ୍ଠେ ସେ ଶୋଷି ନିଏ। ବାୟୁମଣ୍ଡଳରେ ସେହି ଉତ୍ତାପକୁ ବନ୍ଦୀ କରି ରଖିଦିଏ। ବାୟୁମଣ୍ଡଳର ଉତ୍ତାପ ବଢ଼ାଏ, ବିଶ୍ୱ ଉଷ୍ଣାୟନ ହୁଏ। ବାୟୁମଣ୍ଡଳର ଉତ୍ତାପ ବଢ଼ାଏ, ବିଶ୍ୱ ଉଷ୍ଣାୟନ ହୁଏ। ବରଫ ତରଳେ ସାଗରର ଜଳ କୂଳ ଲଙ୍ଘି ମାଡ଼ି ଆସେ। ବରଫ ତରଳି ସାଗରର ଜଳ କୂଳ ଲଙ୍ଘି ମାଡ଼ି ଆସେ। ଫଗୁଣରେ ହୁଏ ମୁଣ୍ଡ ଫଟା ଖରା, ଶ୍ରାବଣରେ ମେଘ ରୁଷେ। ଫଗୁଣରେ ହୁଏ ମୁଣ୍ଡ ଫଟା ଖରା, ଶ୍ରାବଣରେ ମେଘ ରୁଷେ। ମାଘ ମାସେ ନାହିଁ ବାଘ ଶୀତ ଆଉ ପୃଥିବୀ ଉତ୍ତପ୍ତ ହୋଇ, ମାଘ ମାସେ ନାହିଁ ବାଘ ଶୀତ ଆଉ ପୃଥିବୀ ଉତ୍ତପ୍ତ ହୋଇ, ସବୁଜ କୋଠରୀ ପ୍ରଭାବ ବଳରେ ହିମଗିରି ତରଳଇ। ସବୁଜ କୋଠରୀ ପ୍ରଭାବ ବଳରେ ହିମଗିରି ତରଳଇ। ଓଜନ ଗ୍ୟାସର ସ୍ତର ରହିଅଛି ବାୟୁର ସର୍ବୋଚ୍ଚ ସ୍ତରେ, ଅତି ବାଇଗଣୀ ରଶ୍ମିର ପ୍ରଭାବ ଯିଏ ସଦା ରକ୍ଷା କରେ। ଓଜନ ଗ୍ୟାସର ସ୍ତର ରହିଅଛି ବାୟୁର ସର୍ବୋଚ୍ଚ ସ୍ତରେ, ଅତି ବାଇଗଣୀ ରଶ୍ମିର ପ୍ରଭାବ ଯିଏ ସଦା ରକ୍ଷା କରେ। ସି ଏଫ୍ ସି ପରି ଗ୍ୟାସୀୟ ପଦାର୍ଥ ବାୟୁର ଶିଖର ଛୁଇଁ ଓଜନ ସ୍ତରରେ ଫାଟ ସୃଷ୍ଟି କରେ ଅତି ବାଇଗଣୀ ପାଇଁ। ଓଜନ ସ୍ତରରେ ଫାଟ ସୃଷ୍ଟି କରେ ଅତି ବାଇଗଣୀ ପାଇଁ। କମ୍ବଳର ପରି ଆମ ଧରଣୀକୁ ଓଜନ ଘୋଡ଼ାଇ ରଖି ସୌର କରେ ଥିବା ଅତି ବାଇଗଣୀ ରଶ୍ମିକୁ ରୋକେ ନିରେଖି। ସୌର କରେ ଥିବା ଅତି ବାଇଗଣୀ ରଶ୍ମିକୁ ରୋକେ ନିରେଖି। ବାହ୍ୟ ଆକାଶକୁ ଫେରାଇ ଦିଏ ସେ ପ୍ରତିଫଳିତ କରଇ ଫାଟ ସୃଷ୍ଟି ହେଲେ ସେ ସମସ୍ତ ରଶ୍ମି ଚାଲିଆସେ ଫାଟ ଦେଇ। ବାହ୍ୟ ଆକାଶକୁ ଫେରାଇ ଦିଏ ସେ ପ୍ରତିଫଳିତ କରଇ। ଫାଟ ସୃଷ୍ଟି ହେଲେ ସେ ସମସ୍ତ ରଶ୍ମି ଚାଲିଆସେ ଫାଟ ଦେଇ। ମଣିଷ ଦେହରେ ଚର୍ମ ରୋଗ ଆଦି ରୋଗ ସୃଷ୍ଟି କରି ସିଏ ଅର୍ଥହାନି ଠାରୁ ପ୍ରାଣ ପୀଡ଼ା ଯାଏ ଅନେକ ଯାତନା ଦିଏ। ମଣିଷ ଦେହରେ ଚର୍ମ ରୋଗ ଆଦି ରୋଗ ସୃଷ୍ଟି କରେ ସିଏ ଅର୍ଥହାନି ଠାରୁ ପ୍ରାଣ ପୀଡ଼ା ଯାଏ ଅନେକ ଯାତନା ଦିଏ। ଜଙ୍ଗଲର କ୍ଷୟ, ବାୟୁ ପ୍ରଦୂଷଣ, ପରିବେଶ ଅବକ୍ଷୟ ବିଶ୍ୱ ଜଳବାୟୁ ପରିବର୍ତ୍ତନର କାରଣର ସମୁଚୟ। ଜଙ୍ଗଲର କ୍ଷୟ, ବାୟୁ ପ୍ରଦୂଷଣ, ପରିବେଶ ଅବକ୍ଷୟ ବିଶ୍ୱ ଜଳବାୟୁ ପରିବର୍ତ୍ତନର କାରଣର ସମୁଚୟ। କାରଖାନା, ଗାଡ଼ି ମୋଟର ଯାନରୁ ନିର୍ଗତ ଅଙ୍ଗାରକାମ୍ଳ ଭାଶ୍ଳେଷଣ ବେଳେ ଖାଦ୍ୟ ପ୍ରସ୍ତୁତିରେ ବୃକ୍ଷ ଶୋଷେ ସେ ସକଳେ। ନୀଳକଣ୍ଠ ସମ ଅଙ୍ଗାରକାମ୍ଳର ବିଷ ପାନ କରେ ଗଛ, ଅମୃତର ସମ ଅମ୍ଳଜାନ ଦେଇ ଶ୍ୱାସ ବାୟୁ କରେ ସ୍ୱଚ୍ଛ। ଅମୃତର ସମ ଅମ୍ଳଜାନ ଦେଇ ଶ୍ୱାସ ବାୟୁ କରେ ସ୍ୱଚ୍ଛ। ପ୍ରଶ୍ୱାସ ନିମିତ୍ତ ଅମ୍ଳଜାନ ଦିଏ, ପ୍ରଶ୍ୱାସ ନିମିତ୍ତ ଅମ୍ଳଜାନ ଦିଏ। ଭାଶ୍ଳେଷଣ ପ୍ରକ୍ରିୟାରେ ବିଶ୍ୱ ଉତ୍ତାପନ ପ୍ରତିହତ କରି ବର୍ଷା ନିୟମିତ କରେ। ପ୍ରଶ୍ୱାସ ନିମିତ୍ତ ଅମ୍ଳଜାନ ଦିଏ, ଭାଶ୍ଳେଷଣ ପ୍ରକ୍ରିୟାରେ ବିଶ୍ୱ ଉତ୍ତାପନ ପ୍ରତିହତ କରି ବିଶ୍ୱ ବର୍ଷା ନିୟମିତ କରେ। ଜଳବାୟୁ ଆମ ରହେ ଅନୁକୂଳ ଯେଉଁଠି ଜଙ୍ଗଲ ଥାଏ। ଜଳବାୟୁ ଆମ ରହେ ଅନୁକୂଳ ଯେଉଁଠି ଜଙ୍ଗଲ ଥାଏ। ପ୍ରଚୁର ମାତ୍ରାରେ ଅମ୍ଳଜାନ ଦେଇ ଜଳବୃଷ୍ଟି ସୃଷ୍ଟି ହୁଏ। ପ୍ରଚୁର ମାତ୍ରାରେ ଅମ୍ଳଜାନ ଦେଇ ଜଳବୃଷ୍ଟି ସୃଷ୍ଟି ହୁଏ। ଜୈବ ବିବିଧତା ଅକ୍ଷୁଣ୍ଣ ରହଇ ଜଙ୍ଗଲ ଯେଉଁଠି ଥାଏ। ଜୈବ ବିବିଧତା ଅକ୍ଷୁଣ୍ଣ ରହଇ ଜଙ୍ଗଲ ଯେଉଁଠି ଥାଏ। ତେଣୁ ଆସ ସର୍ବେ ସଚେତନ ହୋଇ ଲଗାଇବା ଗଛଟିଏ। ତେଣୁ ଆସ ସର୍ବେ ସଚେତନ ହୋଇ ଲଗାଇବା ଗଛଟିଏ। ଗଛ ବଡ଼ ହୋଇ ଫୁଲ ଫଳ ଦେବ, ଦେବ ଛାୟା ସୁଶୀତଳ। ନୀଳକଣ୍ଠ ସିଏ ବିଷ ପିଇ ଦେଇ ବାୟୁ କରିବ ନିର୍ମଳ। ନୀଳକଣ୍ଠ ସିଏ ବିଷ ପାନ କରି ବାୟୁ କରିବ ନିର୍ମଳ। ଆସ ଜଙ୍ଗଲର ସୁରକ୍ଷା କରିବା, ଆସ ଲଗାଇବା ଗଛ। ଆମ ଜଳବାୟୁ ଅକ୍ଷୁଣ୍ଣ ରହିବ, ପରିବେଶ ହେବ ସ୍ୱଚ୍ଛ। ଆସ ଜଙ୍ଗଲର ସୁରକ୍ଷା କରିବା, ଆସ ଲଗାଇବା ଗଛ। ଆମ ଜଳବାୟୁ ଅକ୍ଷୁଣ୍ଣ ରହିବ, ପରିବେଶ ହେବ ସ୍ୱଚ୍ଛ। ଆବର୍ଜନା ଆମ ଯେତେ ବାହାରୁଛି କଠିନ ତରଳ ଗ୍ୟାସ୍, ପୁନର୍ବାର ତା'ର ବ୍ୟବହାର ଲାଗି ଆସ କରିବା ପ୍ରୟାସ। ପୁନର୍ବାର ତା'ର ବ୍ୟବହାର ଲାଗି ଆସ କରିବା ପ୍ରୟାସ। ଯେଉଁ ପଦାର୍ଥର ସମ୍ଭବ ନୁହେଁ କରିବା ପୁନଃଚକ୍ରଣ, ସେସବୁକୁ ଆମେ ତେଜିବାର ଲାଗି ଏବେ ହିଁ କରିବା ପଣ। ସେସବୁର ଆମେ ତେଜିବାର ଲାଗି ଏବେ ହିଁ କରିବା ପଣ। ଏ ସବୁଜ ଗ୍ରହେ ସବୁଜ, ଏ ସବୁଜ ଗ୍ରହ ସବୁଜ ରହିବ ଜୈବ ବିବିଧତା ନେଇ। ଏ ସବୁଜ ଗ୍ରହ ସବୁଜ ରହିବ ଜୈବ ବିବିଧତା ନେଇ। ବିଶ୍ୱ ଜଳବାୟୁ ଅକ୍ଷୁଣ୍ଣ ରହିବ ସଭିଙ୍କୁ ହସି ହସାଇ। ବିଶ୍ୱ ଜଳବାୟୁ ଅକ୍ଷୁଣ୍ଣ ରହିବ ସଭିଙ୍କୁ ହସି ହସାଇ। ଧନ୍ୟବାଦ।